ମୋ ନାଁ ହେଉଛି ଟିଆ ପାର। ମୁଁ ରାଇତ କଲୋନୀ ଶିଶୁନା ରାୟଗଡ଼ାରେ ରହୁଛି। ଆ କ୍ଲବ୍ରେ ଆଜି ଗୋଟେ ଫଙ୍କସନ୍ ଥିଲା। ସେ ଫଙ୍କସନ୍କୁ ଆମେ ଖାଇବା ପାଇଁ ଯାଇଥିଲୁ। ସ୍ୱାମୀ ହଜବେଣ୍ଡ ଦୁଇ ଜଣ ଆଉ ମିସେସ୍ ମିଶିକି ଯାଇଥିଲୁ। ଅଭିନନ୍ଦନ ରାଇତ କଲୋନୀକୁ ଅଭିନନ୍ଦନରୁ ରାଇତ କଲୋନୀକୁ ଗୋଟେ ପାଣି ଟ୍ୟାଙ୍କ ବାଟେ ରାସ୍ତା ଅଛି। ରେଲୱେ କଲୋନୀ ବାଟେ ଖାଇସାରିଲା ପରେ ଆମେ ଫେରିକି ଯାଉଛୁ। ସେ ପାଣି ଟ୍ୟାଙ୍କ ପାଖରେ ଆମ ମୋଟର ସାଇକେଲ ମିସେସ୍ ପଛରେ ବସିଛି। ମୁଁ ମୋଟର ସାଇକେଲ ରନିଂ ରହିଛି। ପଚାରରେ ଜଣେ ଆଇଲା ମୋଟର ସାଇକେଲ ବ୍ୟାକ୍ରେ ଚେନ୍ ସବୁ ଟିକିଦେଲା। ଦୁଇ ଜଣ ମୋଟର ସାଇକେଲ ପଡ଼ିଗଲି সোনা ପଳାଇଲା। ମୁଁ ପଡ଼ିଛି ଇଏ ପଡ଼ିଛି। ମିସେସ୍ ଗାଡ଼ିରେ ଦେଖିଲି ତାକୁ ଚୋରକୁ ମୁଁ ଦୌଡ଼ିଲି। ଯେତେ ଦୂର ବାଟ ଗଲା ଲୋକମାନେ ପାର୍ଟିସିପେଟ୍ କଲେ। ଲୋକମାନେ ଆଇଲେ, ପିଲାମାନେ ଆଇଲେ, ଦୌଡ଼ିଲେ ଦୌଡ଼ିକରି ଅଧ ବାଟ ଗଲା ବେଳକୁ ସେ ପିଲାମାନେ କହିଲେ ମୋଟର ସାଇକେଲରୁ ଚୋରିକରି ପଳାଇଲା। ଅନ୍ୟ ଠିଆ ହେଇଥିଲେ ସେ ମୋଟର ସାଇକେଲରେ ସେ ମୋଟର ସାଇକେଲ ପଳାଇଲା। କେତେ ତୁଳନା ହେଇଥିବ ଆଜ୍ଞା? କମ୍ ସେ କମ୍ ଥାନାରେ ଏତଲା ଦେଲେ କି ଆଜ୍ଞା? ଥାନା ରେଫାର ଦିଆଯାଇଛି। ପୋଲିସ ଆସିଲେ ଆମକୁ ସ୍ପଟ୍